ନମସ୍ତେ। ଚାଲନ୍ତୁ, ଆଜି ଶୁଣିବା ଆଉ ଗୋଟେ ନୂଆ ଗପ। ଗୋଟେ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀମାନଙ୍କ ସହ ଗୋଟେ ଠେକୁଆ ମଧ୍ୟ ଥିଲା। ଗୋଟେ ଦିନ କ'ଣ ହେଇଛି ନା, ଠେକୁଆଟି ସକାଳୁ ବାହାରି ନିଜର ଖାଦ୍ୟ ସଂଗ୍ରହ କରି, ନିଜର ବୁଲାବୁଲି ସାରି ଘରକୁ ଫେରୁଥାଏ। ଘରକୁ ଫେରିବା ସମୟରେ ବହୁତ ଜୋରସେ ପବନ ହେଇଛି ଆଉ ସେ ପବନକୁ ଡରି ସେ କ'ଣ କରିଛି ନା, ଘରକୁ ପଳେଇ ଆସିଛି ବହୁତ ଜଲ୍ଦି। ଘରକୁ ଆସିବା ସମୟରେ କ'ଣ ହେଇଛି, ସେ ଗୋଟେ ବହୁତ ବଡ଼ ଶବ୍ଦ ଶୁଣିଲା। ସିଏ ଜାଣିନି ଆଉ ଶବ୍ଦଟି କେଉଁଠୁ ଆସିଲା। ତ ଶବ୍ଦଟି ପାଇଁ ସେ ଭୟଭୀତ ହେଇଯାଇଛି କି କାଳେ ପୃଥିବୀ ପଡ଼ି ଭାଙ୍ଗି ଯାଇଛି। ତ ସେଇ ଶବ୍ଦ ଶୁଣି କ'ଣ ହେଇଛି, ଠେକୁଆଟି ବହୁତ ଜୋରସେ ଡରିଯାଇଛି। ହେଲେ ସିଏ ତ ଜାଣିନି ଶବ୍ଦଟି କେଉଁଠୁ ଆସିଛି। ତ ସେଇ ଶବ୍ଦ ଶୁଣିକି ସେ କ'ଣ କଲା, ପୁରା ଜଙ୍ଗଲରେ ପ୍ରଚାର କରିଦେଇଛି ଏଇ ଖବରଟି କି ପୃଥିବୀ ଭାଙ୍ଗିଗଲା, ପୃଥିବୀ ଭାଙ୍ଗିଗଲା। ମୁଁ ଅଲଗା ପଶୁପକ୍ଷୀମାନେ ବି ତ ମୂର୍ଖ, ସେମାନେ ବି ତ ଜାଣିନାହାନ୍ତି। ସେମାନେ ଠେକୁଆ କଥା ବିଶ୍ୱାସ କରି ସେମାନେ ମଧ୍ୟ ଖୁବ୍ ଡରି ଯାଇଥିଲେ। ଚାଲ, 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 ସମସ୍ତେ ଏଇ ଜିନିଷଟି କହୁଥିଲେ, ଚାଲ, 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 ପୃଥିବୀ ଭାଙ୍ଗିଗଲା, ପୃଥିବୀ ଭାଙ୍ଗିଗଲା, ପୃଥିବୀ ଖଣ୍ଡ ଖଣ୍ଡ ହେଇଗଲା। ଏଇ ଜିନିଷ ଶୁଣି ମାନେ ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପଶୁ ପାଖରୁ ଆଉ ଗୋଟେ ପଶୁ, ଆଉ ଗୋଟେ ପଶୁ ପାଖରୁ ଆଉ ଗୋଟେ ପକ୍ଷୀ, ଏମିତି ପ୍ରଚାର ହେଇ ପୁରା ଜଙ୍ଗଲ ସାରା ପ୍ରଚାର ହେଇଗଲା କି ପୃଥିବୀ ଆମର ଭାଙ୍ଗିଗଲା, ତ ଆମେ ରହିବା କେଉଁଠି? ସେ ଆମେ ତ ମରିଯିବା। ସେସବୁ ଭାବିକି ସେମାନେ ପୁରା ଭୟଭୀତ ହୋଇଯାଇଥିଲେ। ଏମାନେ ଦୌଡ଼ି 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 ଯାଇକି କାହା ପାଖରେ ପହଞ୍ଚିଲେ? ପହଞ୍ଚିଲେ ଜଙ୍ଗଲ ରାଜା ସିଂହ ପାଖରେ ପହଞ୍ଚିଲେ। ତ ସିଂହ ସିଂହ କ'ଣ କରୁଥିଲେ? ଜଙ୍ଗଲ ରାଜା ସେଇଠି ବିଶ୍ରାମ ନେଉଥିଲେ ତାଙ୍କ ଘରେ। ତ ସେ ଯେତେବେଳେ ଜଙ୍ଗଲ ରାଜା ଏ ସମସ୍ତ ପଶୁପକ୍ଷୀମାନଙ୍କୁ ଏକତ୍ର ଭାବରେ ଦେଖିଲେ, ପୁଣି ସମସ୍ତଙ୍କୁ ଭୟଭୀତ ଅବସ୍ଥାରେ ଦେଖିଲେ, ସେ ତାଙ୍କୁ ପଚାରିଲେ, କିରେ, ତମେ ସମସ୍ତେ କ'ଣ ପାଇଁ ଦୌଡ଼ୁଛ ଆଉ ସମସ୍ତେ ଏତେ ଡରି ଯାଇଛ ବି କ'ଣ ପାଇଁ? ତ ସମସ୍ତେ କ'ଣ କଲେ? କିଛି ଉତ୍ତର ନ ଦେଇପାରିକି ଚୁପ୍ ହେଇକି ରହିଲେ। ସେ ସମୟରେ ଠେକୁଆଟି ଆଗକୁ ବାହାରିକି କହିଲା, ହେ ଜଙ୍ଗଲ ରାଜା, ମୁଁ ଆଜି ଗୋଟେ ବହୁତ ବଡ଼ ଶବ୍ଦ ଶୁଣିଲି। କ'ଣ ଶବ୍ଦ ଶୁଣିଲୁ? ନା, ପୃଥିବୀ ଭାଙ୍ଗି ଯାଇଛି, ତ ସେଇଥିପାଇଁ ଆମେ ସମସ୍ତେ ଡରି ଯାଇଛୁ ଆଉ ଆମେ ସମସ୍ତେ ଦୌଡ଼ିକି ଯାଉଛୁ ଅନ୍ୟ ଏକ ସ୍ଥାନକୁ। ସେ କହିଲା, ଆରେ ମୂର୍ଖ ଠେକୁଆ, ଚାଲୁ ଦେଖିବା ତୁ ମୋତେ କେଉଁଠି ସେ ଶବ୍ଦ ଶୁଣିଲୁ। ତ ସିଏ କ'ଣ କଲେ? ଠେକୁଆ ସିଂହକୁ ନେଇକି ବା ଜଙ୍ଗଲ ରାଜାଙ୍କୁ ନେଇକି ଗଲେ କେଉଁଠିକୁ? ଯେଉଁଠି ସେ ଶବ୍ଦଟି ଶୁଣିଥିଲେ। ଏପର୍ଯ୍ୟନ୍ତ ଜାଣିନାହାନ୍ତି ଠେକୁଆ ଯେ କ'ଣ ସେ ଶବ୍ଦଟି ସେ କେଉଁଠି ଶୁଣିଥିଲେ। ତ ସିଂହ, ଠେକୁଆ ଆଉ ସମସ୍ତ ଯେଉଁ ଜଙ୍ଗଲର ପଶୁପକ୍ଷୀମାନେ ମିଶିକି ଠେକୁଆର ଘର ପାଖକୁ ଗଲେ, ଅର୍ଥାତ୍ ସେ ଯେଉଁଠାରେ ସେ ଶବ୍ଦଟି ଶୁଣିଥିଲେ ସେ ପାଖକୁ ଗଲେ। ଗଲା ପରେ ସିଂହ କହିଲେ, ଆରେ ମୂର୍ଖ, ଦେଖ କ'ଣ ହେଇଛି ଏଇଠି। ନା, ଏଇଠି ଏତେ ଯେଉଁ ବଡ଼ ଫଳ ଗଛଟି ଅଛି, ସେ ଫଳ ଗଛରୁ ଏବେ ଯେଉଁ ପବନ ହେଲା, ସେ ପବନ ହେବା ଦ୍ୱାରା ଗୁଡ଼ାଏ ଫଳ ଛିଣ୍ଡିକି ତଳେ ପଡ଼ିଯାଇଛି ଆଉ ତୁମେ ଏହି ଶବ୍ଦକୁ ଶୁଣିକି ଡରିଯାଇଛ। ଆଉ ନିଜେ ତ ଡରିଛ ଡରିଛ, ପୁରା ସମସ୍ତଙ୍କୁ କ'ଣ କରୁଛ? ଡରେଇ ବି ଦେଇଛ। ଏ ଯେଉଁ ଜିନିଷଟା କି ବିଲକୁଲ ବି ଠିକ୍ ନୁହଁ। ତ ଆମେ ଏଥିରୁ କ'ଣ ଶିଖିଲେ? ଆମେ ଅନ୍ଧ ଭଳିଆ ଭାବରେ କେବେ କୌଣସି ଜିନିଷକୁ ବିଶ୍ୱାସ ନ କରି କି ଜଣେ କହିଦେଲା ବୋଲି ଆମେ ତା କଥାକୁ ବିଶ୍ୱାସ ନ କରିକି ଆମେ କ'ଣ କରିବା? ପ୍ରଥମେ ସେ ଜିନିଷଟାକୁ ଜାଣିବା ଦରକାର ଯେ ଜିନିଷଟା କ'ଣ ହେଇଛି। ଆମେ ପ୍ରଥମେ ନିଜେ ଦେଖିବା, ନିଜେ ଶୁଣିବା, ତାପରେ ସେ ଜିନିଷଟିକୁ ବିଚାର କରିବା ପାଇଁ ଚେଷ୍ଟା କରିବା ଯେ କ'ଣ ସତରେ ସେ ଜିନିଷଟି ହେଇଛି। ନହେଲେ ଆମେ ସମସ୍ତେ ଠେକୁଆ ଆଉ ପଶୁପକ୍ଷୀମାନଙ୍କ ଭଳିଆ ଏମିତି ହିଁ ହଇରାଣରେ ପଡ଼ିବା। ରହିଲି, ନମସ୍ତେ। ଆଶା କରୁଛି ଆପଣମାନ ସମସ୍ତଙ୍କୁ ଏ ଗପଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। କ'ଣ ପାଇଁ ନା, ସବସ୍କ୍ରାଇବ୍ ଦ୍ୱାରା ହିଁ ମୋର ନୂଆ ନୂଆ ଗପ ଆପଣମାନେ ଶୁଣିପାରିବେ।